ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ସାଧାରଣ ଜ୍ଞାନ ବା ଜିକେ ପ୍ରଶ୍ନ ଉତ୍ତର ଜାଣିପାରିବେ। ଆଜିର ପ୍ରଥମ ପ୍ରଶ୍ନ, ଆମେ କାହାଠାରୁ ଅମ୍ଳଜାନ ପାଇଥାଉ? ଅପସନ୍ ଏ ଓଟଠାରୁ, ଅପସନ୍ ବି ହରିଣଠାରୁ, ଅପସନ୍ ସି ଗଛଠାରୁ, ଅପସନ୍ ଡି ମାଠିଆଠାରୁ। ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜିକେ କ୍ୱେଶ୍ଚିନ୍ ପାଇପାରିବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗଛଠାରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ବିନା ରହିପାରେ ନାହିଁ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁଡ଼ା, ଅପସନ୍ ସି ବାଘ, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜିକେ କ୍ୱେଶ୍ଚିନ୍ ବା ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ପାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ଅଧିକ ଗରମ ଲାଗିଥାଏ? ଅପସନ୍ ଏ ଶୀତ ଋତୁ, ଅପସନ୍ ବି ଗ୍ରୀଷ୍ମ ଋତୁ, ଅପସନ୍ ସି ବର୍ଷା ଋତୁ, ଅପସନ୍ ଡି ଶରତ ଋତୁ। ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ବା ଜିକେ କ୍ୱେଶ୍ଚିନ୍ର ପ୍ରଶ୍ନ ଉତ୍ତର ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗ୍ରୀଷ୍ମ ଋତୁ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷ କେତେ ମାସ? ଅପସନ୍ ଏ 6 ମାସ, ଅପସନ୍ ବି 4 ମାସ, ଅପସନ୍ ସି 12 ମାସ, ଅପସନ୍ ଡି 14 ମାସ। ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ବା ଜିକେ ପ୍ରଶ୍ନ ଉତ୍ତର ପାଇପାରିବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 12 ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନକୁ ଆମେ ବଡ଼ଦିନ ବୋଲି କହିଥାଉ? ଅପସନ୍ ଏ ଜାନୁଆରୀ 15, ଅପସନ୍ ବି ଡିସେମ୍ବର 25, ଅପସନ୍ ସି ମାର୍ଚ୍ଚ 18, ଅପସନ୍ ଡି ଅଗଷ୍ଟ 15। ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜିକେ କ୍ୱେଶ୍ଚିନ୍ ବା ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ପାଇପାରିବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଡିସେମ୍ବର 25। ପରବର୍ତ୍ତୀ ପ୍ରଶ୍ନ, ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Kandhamal, option C Bargarh, option D Ganjam. ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ପ୍ରଶ୍ନ ଉତ୍ତର ପାଇପାରିବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଲୋକମାନେ ଅଧିକ ବାହାର ଦେଶକୁ ଯାଇଥାନ୍ତି? Option A Kerala, option B Assam, option C Odisha, option D Bihar. ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ପ୍ରଶ୍ନ ଉତ୍ତର ପାଇପାରିବ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ଭାଗ ଜଳ ଅଛି? ଅପସନ୍ ଏ ଚାରି ଭାଗ, ଅପସନ୍ ବି ଦୁଇ ଭାଗ, ଅପସନ୍ ସି ତିନି ଭାଗ, ଅପସନ୍ ଡି ଏକ ଭାଗ। ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜିକେ କ୍ୱେଶ୍ଚିନ୍ ପାଇପାରିବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତିନି ଭାଗ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟର ନାମ କ'ଣ? Option A Kerala, option B Andhra, option C Tamil Nadu, option D Maharashtra. ଏହାର ସଠିକ୍ ଉତ୍ତର ପାଇବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ବା ଜିକେ କ୍ୱେଶ୍ଚିନ୍ର ପ୍ରଶ୍ନ ଉତ୍ତର ପାଇପାରିବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଆନ୍ଧ୍ରା। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A, Biju Patnaik. Option B, Narendra Modi. Option C, Mohan Charan Majhi. Option D, ନବୀନ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଲା ମୋହନ ଚରଣ ମାଝୀ।